ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପିଲାଙ୍କ ଉପରେ ଦୃଷ୍ଟି ପଡ଼ିଲେ ତାକୁ କିପରି ସହଜରେ ଝାଡ଼ି ପାରିବେ, ସେ ବିଷୟରେ ଆଲୋଚନା କରିବା। ଆପଣମାନେ ଜାଣିଥିବେ, ସମସ୍ତଙ୍କ ଘରେ ଛୋଟ ଛୋଟ ଛୁଆ ଥାଆନ୍ତି ଏବଂ ସେମାନେ ଦେଖିବାକୁ ଡଉଲ ଡାଉଲ ଓ ସୁନ୍ଦର ହେଇଥାନ୍ତି। ତେଣୁ ସ୍ୱାଭାବିକ ଭାବରେ କିଛି ଲୋକମାନଙ୍କର ଦୃଷ୍ଟି ସେମାନଙ୍କ ଉପରେ ପଡ଼ିଥାଏ। କାହାର କୁଦୃଷ୍ଟି ତ କାହାର ସୁଦୃଷ୍ଟି ପଡ଼ିଥାଏ। ତେବେ ଆପଣ ମନେ ରଖିବେ, ଆପଣଙ୍କୁ ଈର୍ଷା କରୁଥିବା ଲୋକଙ୍କର କୁଦୃଷ୍ଟି ଆପଣଙ୍କ ପିଲାମାନଙ୍କ ଉପରେ ପଡ଼ିଥାଏ। ଆଉ ଦୃଷ୍ଟି ଲାଗିଲା ମାନେ ଆପଣ ଦେଖିବେ, ଆପଣଙ୍କ ପିଲା ବହୁତ କାନ୍ଦିଥାନ୍ତି ଏବଂ ଖାଇବା ପାଇଁ ମଧ୍ୟ ଇଚ୍ଛା କରିନଥାନ୍ତି। ତେଣୁ ମୁଁ ଆପଣଙ୍କୁ ଗୋଟିଏ ଉପାୟ କହୁଛି, ଯାହା ମାଧ୍ୟମରେ ଆପଣ ନିଜ ପିଲାଙ୍କ ଦୃଷ୍ଟି ଝାଡ଼ିପାରିବେ। ଏହା ଆପଣ ଘରେ ରହି ମଧ୍ୟ କରିପାରିବେ। ତ ପ୍ରଥମେ ଆପଣ ତିନିଟା ଶୁଖିଲା ଲଙ୍କା ନେବେ ଆଉ ସେ ତିନିଟା ଲଙ୍କାକୁ ନିଜର ପିଲାର ମୁଣ୍ଡ ଉପରେ ଘଣ୍ଟାର ବିପରୀତ ଦିଗରେ ସାତଥର ବୁଲାଇବେ ଏବଂ ମନ୍ତ୍ରଟି "ଓଁ ହନୁମତେ ରୁଦ୍ରାବତାରାୟ କୁଦୃଷ୍ଟିହରାୟ ରାମଦୂତାୟ ସ୍ୱାହା, ଓଁ ହନୁମତେ ରୁଦ୍ରାବତାରାୟ କୁଦୃଷ୍ଟିହରାୟ ରାମଦୂତାୟ ସ୍ୱାହା" ଏହି ମନ୍ତ୍ରଟି କହି ଫୁଙ୍କିବେ। ଏମିତି ସାତଥର କଲା ପରେ ସେ ଶୁଖିଲା ଲଙ୍କା ତିନିଟି ଆଣି ଆପଣ ଜଳାଇ ଦେଇ ବାହାରେ ଫୋପାଡ଼ି ଦେବେ। ଏହା ହନୁମାନଙ୍କର ଅତ୍ୟନ୍ତ ଶକ୍ତିଶାଳୀ ଦୃଷ୍ଟି ଝାଡ଼ିବା ମନ୍ତ୍ର ଅଟେ ଏବଂ ଏହା ବହୁତ ପରୀକ୍ଷିତ ମଧ୍ୟ। ଆପଣ ଏହା କଲା ପରେ ଦେଖିବେ ଯେ ଆପଣଙ୍କ ପିଲାଙ୍କର ଦୃଷ୍ଟି କମିଯାଇଛି। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।